ଅବ୍ୟବସ୍ଥା ଘେରରେ ରାଜ୍ୟର ପ୍ରଥମ ସଂଗ୍ରହାଳୟ ତଥା ପାଠାଗାର ପାଠାଗାର ଆନ୍ଦୋଳନର ପୁରୋଧା ଦାଶରଥୀ ପଟ୍ଟନାୟକଙ୍କ ନାମରେ ନିର୍ମିତ ନୟାଗଡ଼ର ଉଦୟପୁର ଗାଁରେ ରହିଛି ଏହି ସଂଗ୍ରହାଳୟ। କିନ୍ତୁ ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ସଂଗ୍ରହାଳୟଟି ଏବେ ବିପଦସଙ୍କୁଳ ଅବସ୍ଥାରେ। ସଂଗ୍ରହାଳୟକୁ 2006ରେ ରାଜ୍ୟ ପର୍ଯ୍ୟଟନ ବିଭାଗ ହାତକୁ ନେଇଥିଲା, ହେଲେ ଭିତ୍ତିଭୂମିର ବିକାଶ ଦିଗରେ ପଦକ୍ଷେପ ନିଆଯାଉ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ନୟାଗଡ଼ ନୂଆଗାଁ ବ୍ଲକ ଉଦୟପୁର ଗାଁରେ ଥିବା ରାଜ୍ୟର ପ୍ରଥମ ସଂଗ୍ରହାଳୟ ଓ ପାଠାଗାର 1971ରେ ସ୍ୱର୍ଗତ ଦାଶରଥୀ ପଟ୍ଟନାୟକଙ୍କ ଉଦ୍ୟମରେ ନିର୍ମିତ ହୋଇଥିବା ଏ ସଂଗ୍ରହାଳୟରେ ରହିଛି ବହୁ ପୁରାତନ କୀର୍ତ୍ତିରାଜି। ଐତିହାସିକ ପୋଥିଠାରୁ ଆରମ୍ଭ କରି ଦେଶ ବିଦେଶର ବିଭିନ୍ନ ବିଲୁପ୍ତ ସାମଗ୍ରୀ ରହିଛି, କିନ୍ତୁ ସଂଗ୍ରହାଳୟଟି ଏବେ ଅବ୍ୟବସ୍ଥା ଘେରରେ। ମରାମତି ଅଭାବରୁ କାନ୍ଥ ଫାଟି ଆ କରିଥିବା ବେଳେ ଛାତରୁ ପାଣି ଗଳି ନଷ୍ଟ ହେଉଛି ସଂଗ୍ରହାଳୟ। କେବଳ ସେତିକି ନୁହେଁ, ପର୍ଯ୍ୟଟକଙ୍କ ପାଇଁ ରହିବା ଓ ଶୌଚାଳୟର ବ୍ୟବସ୍ଥା ନଥିବାରୁ ଅନେକ ସମସ୍ୟା ସୃଷ୍ଟି ହେଉଛି। କଲେ କହିଲେ ବୋଲେ ଗୋଟେ ଲାଇବ୍ରେରୀ କରିବା ନା ରହିବ, ଏମିତି କରିକି କଲେ ଆଉ ମାଗି ଯାଚି ଆକୁ ହାତ ପଚାଇ ତାକୁ ହାତ ପଚାଇ ଦୁଇ ପଇସା ଦିଅନ୍ତି, କରିକି ଯାଇକି ଅନୁଷ୍ଠାନ ଗଢ଼ିଲେ ହଁ ଖୁସି ଲାଗୁନି। ଆଉ କ'ଣ ଜିନିଷ ଗୁଡ଼ିକ ବିଭିନ୍ନ ଆଡ଼ୁ ଲୋକଙ୍କର ପାଦ ପଡ଼ିଛି ଉଦୟପୁର ଗାଁରେ। ଆସୁଛନ୍ତି ସବୁ, ଦେଖୁଛନ୍ତି ସବୁ, ବାହାରୁ ଆସୁଛନ୍ତି ବହୁତ ଲୋକ ଆଜ୍ଞା। ଆଉ ଏଠି ଆଉ ଯେଉଁ ବହୁତ ଜିନିଷ ସବୁ ରହୁଛି, ଆଉ କିଛି ବିଲ୍ଡିଂ ହେଲେ ଜିନିଷ ରହିପାରିବ, ଗୋଟେ ଜାଗାରେ ଅଧିକା ଜିନିଷ ରହିପାରିବ, ଆଉ ବିଲ୍ଡିଂ ହେଲେ ଅଲଗା ଜିନିଷ ରହିପାରିବ। ଲୋକମାନେ ଆସୁଛନ୍ତି ବୁଲିବା, ଟଏଲେଟ୍ ବି ଦରକାର ଯାତ୍ରୀଙ୍କ ପାଇଁ। ସ୍ଥାନୀୟ ବିଧାୟକ କହିଛନ୍ତି ସଂଗ୍ରହାଳୟର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି, ଖୁବ୍ ଶୀଘ୍ର ନୂତନ କୋଠା ନିର୍ମାଣ ସହ ସଂଗ୍ରହାଳୟକୁ ସଂଯୋଗ କରୁଥିବା ରାସ୍ତାକୁ ଦୁଇ ଲାଇନ୍ ବିଶିଷ୍ଟ କରାଯାଇ ସଂଗ୍ରହାଳୟର ବିକାଶ ହେବ। ଫରେନ୍ ଜିନିଷ ବହୁତ ଅଛି, ତେଣୁ ଲୋକ ଆସୁଛନ୍ତି ଦେଖୁଛନ୍ତି ବହୁତ ଖୁସି ହେଉଛନ୍ତି, କିନ୍ତୁ ଏଠାରେ ଗୋଟେ ଜିନିଷ ହେଉଛି ଡିସପ୍ଲେ ହେଇପାରୁନି ଜିନିଷ ଠିକ୍ରେ, ସବୁ ଜିନିଷ ଗଦେଇ ଗଦେଇ ଯେ ରଖିଥିଲେ ସେହା ବି ଗଦେଇ ଗଦେଇ ରହିଛି। ଏହା ପାଇଁ ଗୋଟେ ଜିନିଷ ହେଉଛି ସରକାର ଘର ଯଦି କିଛି କରିଦିଅନ୍ତେ ସେ ଜିନିଷକୁ ଆମେ ଡିସପ୍ଲେ ଠିକ୍ରେ କରିପାରନ୍ତୁ। ଆମେ ମଧ୍ୟ ପ୍ରପୋଜାଲ ଓଡ଼ିଶା ସରକାରଙ୍କୁ ଦେଇଛୁ ଯେ କେତେ ଜଲ୍ଦି ସେଗୁଡ଼ା ଆସିଲେ ଆମେ ସେଇଟା ସେଇ ଯେଉଁ ଘର ରହିଛି ସେ ଘର ନିଶ୍ଚିତ ଭାବରେ କରାଯିବ, ଏବଂ ଯାହା ଜିନିଷ ବି ରହିଛି ତାକୁ ଠିକ୍ ଢଙ୍ଗରେ ତାକୁ ରଖାଯିବ। ଏବେ ମଧ୍ୟ ଆମେ ଗୋଟେ ପ୍ରପୋଜାଲ ଦେଇଛୁ ସେ ରାସ୍ତାକୁ ଟୁ ଲେନ୍ କରିବା ପାଇଁ ମଧ୍ୟ ଆମେ ଗୋଟେ ପ୍ରପୋଜାଲ ଦେଇଛୁ। ସଂଗ୍ରହାଳୟକୁ 2006ରେ ରାଜ୍ୟ ପର୍ଯ୍ୟଟନ ବିଭାଗ ହାତକୁ ନେଇଥିଲା, ହେଲେ ଭିତ୍ତିଭୂମିର ବିକାଶ ଦିଗରେ ପଦକ୍ଷେପ ନିଆଯାଉ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।